ସତ୍ୟନାଶଙ୍କର ଶାଳୀ ବନ୍ଦନା। ଯା ଦେବୀ ଶ୍ୱଶୁର ଗୃହେଷୁ ଶାଳୀ ରୂପେଣ ସଂସ୍ଥିତା ନମ ତସ୍यै ନମ ତସ୍यै ନମ ତସ୍यै ନମୋ ନମଃ। ଯା ନାମ ଚାରଣ ମାତ୍ରେଣ ଶ୍ରୀମତୀ ସମାର୍ଜନୀ ଉତ୍ଥିତା ନମ ତସ୍यै ନମ ତସ୍यै ନମ ତସ୍यै ନମୋ ନମଃ। ଲୁଣ ପାଣି ପ୍ରଦାୟିନୀ ଜୟ ମାତ ଶାଳୀ ହାତ ଟିକେ ବାଜି ଗଲେ ଗାଳି ପରେ ଗାଳି ମାଗ ଦ୍ୱିତୀୟା ଘରଣୀ ଆଇବ ନୟନେ ମାରୁ ତେର ଚାହାଣୀ ଶ୍ୱଶୁର ଗୃହବାସିନୀ ଅସୁର ଭଗିନୀ ବିବାହ ତାରୁ ଶତ୍ରୁ ଜୀବନ ସଙ୍ଗିନୀ ତୋର ପଦେ ଚିତ୍ତ ଥାଉ ଘରଣୀର ଛାଞ୍ଚୁଣୀରେ ପ୍ରାଣ ଗଲେ ଯାଉ ତୋର ପଦେ ଚିତ୍ତ ଥାଉ ଘରଣୀର ଛାଞ୍ଚୁଣୀରେ ପ୍ରାଣ ଗଲେ ଯାଉ।